ହ୍ୟାଲୋ ହାଇ ସାଙ୍ଗମାନେ, welcome back to my channel. ମୁଁ ପ୍ରମିଳା, ଆପଣମାନଙ୍କୁ ପ୍ରମିଳା ଚ୍ୟାନେଲ୍କୁ ସ୍ୱାଗତ, ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଆଗକୁ ତ ନୂଆ ବର୍ଷ ଆସୁଛି। ବହୁତ ଦୁଃଖର ବିଷୟ ଅଛି, କାହିଁକିନା ମୁଁ ବହୁତ ଦୁଃଖରେ ଅଛି। ମୁଁ ବହୁତ କିଛି ଭିଡ଼ିଓ ଅପଲୋଡ଼ କରିଥିଲି, ସବୁଗୁଡ଼ା ଡିଲିଟ୍ କରିଦେଇଛି। ହ୍ୟାକ୍ ହେଇଯାଇଥିଲା ମୋର, ଚୋରି କରି ନେଇଯାଇଥିଲେ ମୋ ଚ୍ୟାନେଲ୍କୁ। ଯେହେତୁ ବହୁତ କଷ୍ଟରେ ମୁଁ ଫେରି ପାଇଛି। ସବୁଗୁଡ଼ା ହ୍ୟାକର୍ ମାନେ ଯେଉଁମାନେ ମୋର ଚ୍ୟାନେଲ୍ ଚୋରି କରି ନେଇଯାଇଥିଲେ, ମୋ ଭିଡ଼ିଓ ସବୁ ଡିଲିଟ୍ କରିଦେଇଛନ୍ତି, କିଛି ବି ନାହିଁ। ମୁଁ ନୂଆ ଏବେ ଅପଲୋଡ଼ କରୁଛି। ଆପଣଙ୍କ ସାହାଯ୍ୟ ମୋର ନିହାତି ଦରକାର। ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ ଗୋଟେ ଗୋଟେ ନିହାତି, ମୋର 1000 ଲାଇକ୍ ଦରକାର। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ, ଦୟାର ସହିତ ଗୋଟିଏ ଲାଇକ୍ ମାରିଦେବେ। ଚାଲ ଏବେ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ଏବେ ବ୍ଲାଉଜ୍ ଯୋଡ଼ିବା। ବ୍ଲାଉଜ୍ ଯୋଡ଼ିବା ଯେତେବେଳେ ଆମେ ପ୍ରଥମେ କପ୍ଟା ଯୋଡ଼ିବା। କପ୍ଟା କିପରି ଯୋଡ଼ିବା ଦେଖନ୍ତୁ। ଆମ କପ୍ର ଯେଉଁ ଏବେ ଆମେ କପ୍ ଜଏଣ୍ଟ କରିବା। ଦେଖନ୍ତୁ, କପଡ଼ା ପଟରେ, କପଡ଼ା ଯେଉଁ ପଟରେ ଥିବ ସେଇ ପଟରେ ଅସ୍ତ୍ର ରଖିବେ। ଦୁଇ ପଟେ ଏମିତି ସମାନ କରିକି ଦେଖନ୍ତୁ, ମଝିରେ ସିଲେଇ କରିକି ନେଇଯିବା, ଡବଲ୍ ପକାଇଦେବା। ଏଇଟା ସରିଗଲା। ଦେଖନ୍ତୁ, ଏଇଠି ଯେତେବେଳେ ପିକ ବାଡ଼େଇବେ, ଏଇଟା ପିକ ପାଇଁ ପ୍ରସ୍ତୁତ ହେଇଛି। ଯେଉଁମାନଙ୍କର ପିକ ମେସିନ୍ ନାହିଁ, ସେ ଭିତର ପଟୁଆ ବ୍ଲାଉଜ୍ ମାନେ ସିଲେଇଟା ରଖିପାରିବେ। ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଗୁଡ଼ା ତ ସବୁ ଡିଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ଏମିତି ସାଇଜ୍ କରି ରାଉଣ୍ଡିଂ କରି ବୁଲେଇ ନେଇଯିବା। ଯେହେତୁ ଆମର ଫିଟିଂଟା ଭଲ ଆସିବ, କପ୍ର ମେଥଡ଼ ବି ଠିକ୍ ଆସିବ, ସାଇଜ୍ରେ ବି ବସିପାରିବ, ବ୍ଲାଉଜ୍ର କୌଣସି ଅସୁବିଧା ରହିବ ନାହିଁ ଯଦି ଏମିତି ସାଇଜ୍ କରିକିରି ସିଲେଇଟା ନେଇଥିବେ। ଚାଲନ୍ତୁ ଏବେ କପ୍ କରିବା, ଡାଟ୍ ଚିହ୍ନ ମାରିବା। ଦେଖନ୍ତୁ, ଡାଟ୍ ଚିହ୍ନ ମୁଁ 1 ଇଞ୍ଚରେ ନେବା କଥା, ମୁଁ କିନ୍ତୁ 1 ଇଞ୍ଚ ଜାଣିଯାଇଛି, ସେଥିପାଇଁ ମୁଁ ଅନୁମାନ କରି ନେଇଗଲି। ଆପଣମାନେ ମାପିକିରି ନେଇଯିବେ। ଯଦି ନୂଆ ସିଲେଇ କରୁଛନ୍ତି, ନିହାତି କରି ମାପ କରିକି ନେବେ। ଦେଖନ୍ତୁ, ବହୁତ ସୁନ୍ଦର କପ୍ ମୋର ଏବେ 2ଟା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମୁଁ ଏବେ ସାଇଡ଼୍ ପଟି ଲଗେଇବି। ସାଇଡ଼୍ ପଟି ଏବେ ସିଲେଇ କରି ନେବା। ଦେଖନ୍ତୁ, ଏମିତି ଯେତେବେଳେ ପ୍ରଥମେ ଆଣିବେ, ଏମିତି ସାଇଜ୍ କରିକି ରଖିବେ। ଯେଉଁମାନେ ନୂଆ ସିଲେଇ କରୁଛନ୍ତି କିମ୍ବା ପୁରୁଣା ବି ସିଲେଇ କରୁଛନ୍ତି, ପ୍ରିଣ୍ଟେଡ଼୍ ବାଲା ଯଦି ଥିବ ତାହେଲେ ଏମିତି ସମାନ କରିବେ। ଯଦି ପ୍ଲେନ୍ ବାଲା ଥିବ, ସମାନ ନ କଲେ ବି ଚଳିବ, ଯେଉଁ ପଟରେ ସିଲେଇ କଲେ ବି ଚଳିଯିବ। ଏଇଟା ପ୍ରିଣ୍ଟେଡ଼୍ ଅଛି, ସେଥିପାଇଁ ସାଇଜ୍ କରି ରଖିବେ ଆଗେ, ଡାହାଣ କେଉଁଟା ବାଁ କେଉଁଟା, ତାପରେ ସିଲେଇ ନେବେ। ଏମିତି ସାଇଜ୍ କରିକିରି ସିଲେଇ ନେଇଯିବେ, ଯେହେତୁ କେଉଁଠି କୋଚା ଲୋଚା ରହିବନି, କପ୍ ଲଗେଇଲା ବେଳେ ପୁରା ସମାନ ଭାବେ ଲାଗିବ। ଏବେ ଏମିତି ରାଉଣ୍ଡିଂ କରି ବୁଲେଇ ନେଇଯିବା। ଏମିତି ସାଇଜ୍ କରିକି ସିଲେଇ କରିକି ନେବେ, ଯେହେତୁ କେତେବେଳେ କେଉଁଠି ବି ଅସୁବିଧା ରହିବ ନାହିଁ। ସମାନ ଭାବେ କରି ସିଲେଇ କଲେ କୋଚା ଲୁଚା ରହିବନି, ଆମକୁ କପ୍ ଲଗାଇବା ପାଇଁ ସୁବିଧା ହେବ। ଦେଖନ୍ତୁ ଏବେ କିପରି କପ୍ ଲାଗୁଛି। ଏମିତି ସାଇଜ୍ କରି ରଖିନେବେ, ଏମିତି ଯୋଡ଼ିବେ। ଦେଖିପାରୁଥିବେ, ଏପଟ ମୁଣ୍ଡକୁ ସେପଟ ମୁଣ୍ଡ ସମାନ କରିବେ। ସମାନ କରି 1 ଇଞ୍ଚ ଛାଡ଼ିକିରି ସିଲେଇ କରି ନେବେ କି ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରି ନେବେ। ଏମିତି କପ୍ର ଏମିତି ରାଉଣ୍ଡିଂ କରି ଧୀରେ ଧୀରେ ଏ ସାଇଡ଼୍ ପଟିକି ବୁଲେଇ ନେବେ, ଯେହେତୁ ସମାନ ରହୁଥିବା ଦରକାର। ଡବଲ୍ କରି ନେଇଯିବା, ଯେହେତୁ ଏଇଟା ଆମର ସିଲେଇ ବ୍ଲାଉଜ୍, ଏଇଟାକୁ ଡବଲ୍ କରିକି ହିଁ ନେଇଯିବା। ଦେଖନ୍ତୁ, ଆମର ଏବେ 2ଟା ରେଡ଼ି ହେଇଯାଇଛି। ଆମେ ଏବେ ବ୍ଲାଉଜ୍ର ତଳ ପଟି, ଯେଉଁଟା ଆମର ଭି ପଟି କୁହାଯାଏ, ସେଇଟା ହିଁ ଲଗେଇ ନେବା। ସମାନ କରିକି ରଖି ନେଇଯାଇଥିବେ, ଯଦି ରଖିଥିବେ ସାଇଜ୍ କରି ଏମିତି ଲଗେଇ ନେଇଯିବେ। ଦେଖନ୍ତୁ, ଓଲଟା ସୁଲଟା ଦେଖିକିରି ହିଁ ଲଗେଇ ନେବେ। ଭି ପଟିଟା ଏମିତି ସମାନ ଭାବେ କରି ଅସ୍ତ୍ରଟା ତଳ ପଟକୁ, କପଡ଼ାଟା ଉପର ପଟକୁ ରଖିବେ। ରଖିକି ଏମିତି ସିଲେଇ ନେବେ। ଆପଣମାନେ ନିହାତି ସିଲେଇଟା ଦେଖନ୍ତୁ। କଟିଂଟା ମୁଁ ନିହାତି ଭାବେ ପକାଇବି 2 ଦିନ ଭିତରେ। ଆଉ ଯେହେତୁ ସବୁ କଟିଂ ଗୁଡ଼ା ମୋର ଡିଲିଟ୍ ହେଇଯାଇଛି, ବହୁତ ଦୁଃଖରେ ଅଛି। ମୁଁ ଆପଣମାନଙ୍କୁ କଥା ଦେଲି, ଭଲ ଭଲ ଡିଜାଇନର କଟିଂ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଏବେ ଦେଖନ୍ତୁ, 2ଟା ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ସୋଲଟା ପଟଟାକୁ ଉପରେ ରଖୁଥିବେ, ବ୍ଲାଉଜ୍ ପଟକୁ ରଖିଥିବେ, ଓଲଟା ପଟଟା ଉପର ପଟକୁ ରହୁଥିବ। ଅସ୍ତ୍ରଟା ଦେଖନ୍ତୁ ତଳ ପଟକୁ ଦେବେ, ସାଇଜ୍ କରି ଏମିତି ସିଲେଇ ନେବେ। ସିଲେଇ ଠିକ୍ ଥିଲେ ଫିଟିଂଟା ଠିକ୍ ଆସିବ। ଯଦି ସିଲେଇ ଠିକ୍ ନଥିବ, ତାହେଲେ ଫିଟିଂ ବି ଠିକ୍ ଆସିବ ନାହିଁ। ନିହାତି କରି ସିଲେଇଟା ଭଲ ଭାବରେ ମନେ ରଖନ୍ତୁ। ସିଲେଇ କଲାବେଳେ ଠିକ୍ ସେ ସିଲେଇ କରିବେ, ନହେଲେ ଓଲଟା ସୁଲଟା ବି ହେଇଯିବ, ସେଥିପାଇଁ ବ୍ଲାଉଜ୍ ବହୁତ ଖରାପ ହେବ। ସେଥିପାଇଁ ମନ ଦେଇକି ହିଁ ଦେଖନ୍ତୁ। ଏବେ ଭି ପଟି ଆମର ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଓଲଟେଇ ନେବା। ଓଲଟେଇ ଦେଇକି ଚାରିପିଟି ଆମେ ସିଲେଇ ଦେବା, ସମାନ କରି ସିଲେଇ ନେଇଯିବା। ସିଲେଇ ନେବା ଦ୍ୱାରା ଭଲ ଆସିବ। ସାଇଜ୍ ପଟିଲଟା ଯେଉଁ ଅଣ୍ଟା ଲେବୁଲଟା ଆମର ଭଲ ସାଇଜ୍ ଆସିବ। ଦେଖନ୍ତୁ ଏମିତି ଧରିକି ସାଇଜ୍ କରି ସିଲେଇ ନେବେ। ଏମିତି ସାଇଜ୍ ସାଇଜ୍ କରି ସିଲେଇ ନେଇଯିବେ। ବଳକା କପଡ଼ା ଯେଉଁ ବଞ୍ଚିବ ତାକୁ କଟିଂ କରିଦେବେ, କାହିଁକି ସେ ସାଇଡ଼୍ରେ ରହିଲେ ବି ସୁବିଧା ନାହିଁ। ଏଇଠି ଯେଉଁ ଆମେ ଦେଖନ୍ତୁ ଭି ପଟିରେ ଆମେ ମଝି ସିଲେଇ ଯେଉଁ ପକାଉଛୁ, ଆପଣମାନେ ଗୋଟେ ବି ପକାଇ ପାରିବେ, ଦୁଇଟା ବି ପକାଇ ପାରିବେ। ମୁଁ ଏଇଟାରେ ଦୁଇଟା ବି ପକାଉଛି, ଗୋଟେ ବି ଏବେ ଚଳୁଛି। ଏବେ ଗୋଟେ ବି ପକାଇ ନେବେ, ଫିଟିଂ ବି ଭଲ ଆସିବ। ସାଇଜ୍ କରି ଗୋଟେ ନୁହଁ, ହାଫ୍ ଇଞ୍ଚର ହିଁ ନେବେ। ଡବଲ୍ ସିଲେଇ ସମାନ କରିକି ନେଇଯିବେ। ଦେଖନ୍ତୁ ଏଇଟା ଆମର ସରିଗଲା। ଏଇଟା ଯେଉଁ ଆମର ବାହାର କପଡ଼ା ଆମେ ବାହାର କରି ନେଇଯିବା। ଏଟାକୁ ସମାନ କରି ଆମେ ବଟମ୍ ପଟିଟା ଠିକ୍ କରି କାଟି ନେବା। ଦେଖନ୍ତୁ ସାଇଜ୍ ଏଇଟା ସରିଯାଇଛି। ଏଇଟାକୁ ବି ସେମ୍ ଭାବରେ ଆମେ ସିଲେଇ ନେଇଯିବା। ତାକୁ ଆମେ ଯେମିତି ସିଲେଇ କରିଛୁ, ଆକୁ ବି ସେମିତି ସିଲେଇ କରି ନେଇଯିବା। ବଳକା କପଡ଼ା କାଟିଦେବା। ଚାଲ ଏବେ ଯିବା ସାଙ୍ଗମାନେ, ପଛ କିପରି ହେବ। ପଛ ଏମିତି ସାଧା ଭାବରେ ତଳ ପଟରୁ ସିଲେଇ କରିବେ। ତଳ ପଟରୁ ସିଲେଇ କରି ଏମିତି ତା ଭିତର ପଟରୁ ଗୋଟେ ସିଲେଇ ନେବେ। ଯେହେତୁ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟି, ମୁଁ ସେଥିପାଇଁ ଏଇଟା ଦେଖେଇ ପାରୁନି, ଉଲଟେଇକି ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଥିବେ। ଦେଖନ୍ତୁ ଏମିତି ଉପରକୁ ଓଲଟାଇ ଦେବେ। ସାଧା ଭାବେ ଏମିତି କପଡ଼ାଟା ତଳ ପଟରୁ ସିଲେଇ ନେବେ, ତା ମଝିରେ ଏମିତି ଅସ୍ତ୍ର ପଟକୁ ଦେଇ ସିଲେଇ ନେବେ, ତାପରେ କପଡ଼ାଟା ଓଲଟେଇ ନେବେ। ଓଲଟେଇ ସାରି ସମାନ ଭାବେ କରିକି ଏମିତି ଦେଖ ପୁରା ସମାନ ହେଉଥିବ, ସେମିତି ଭାବେ ସମାନ କରିକି ସିଲେଇ ନେବେ। ଦେଖ ଏ ମୁଣ୍ଡ ସେ ମୁଣ୍ଡ ପୁରା ଟୋଟାଲ୍ ସମାନ ଭାବେ ହେଇଗଲା। ଆମେ ଏବେ ବେକ କଟିଂ କରିବା। ବେକ କଟିଂ ଆମେ କାଟିବା, ଦେଖିପାରୁଥିବେ। ତଳ ପଟରୁ ଆମେ ସାଇଡ଼୍ କରି ନ ନେଇଗଲୁ। ଦେଖନ୍ତୁ ହାତ ଅଛି 3, ଆମେ ଅଢ଼େଇ ବେକ ନେଲୁ। ଏମିତି ସିଧା ଆମେ ନେଇଯିବା 10, 10। ଦେଖନ୍ତୁ ଏଇଠି ବି ଦେଖନ୍ତୁ ଏମିତି ସାଇଜ୍ କରି ନେବେ, ଗୋଟିଏ ଇଞ୍ଚିର ଉପରକୁ ନେବେ। ଦେଖନ୍ତୁ ଏମିତି କଡ଼ କଡ଼ିକିରି ଗୋଟେ ଇଞ୍ଚ ନେବେ, ତାପରେ ଏମିତି ସାଇଜ୍ ସାଇଜ୍ କରି ଏମିତି ବୁଲେଇ ନେବେ। ଯେହେତୁ ଗୋଲେଇ ଆମର ଅଟୋମେଟିକ୍ ବାହାରି ଆସିବ। ଦେଖନ୍ତୁ ମୁଁ ସାଇଜ୍ କରି ଗୋଲେଇ ବୁଲେଇଲି। ଆଉ ଏବେ କାଟିନେବା। ଏବେ ଆମେ କଟିଂ କରି ନେଇଯିବା। ଦେଖନ୍ତୁ ପୁରା ଭଲ ଭାବରେ ଗଭୀରଟି ହେଇଛି। ଆମେ ଏବେ ଏଇଟାକୁ ଖୋଲେଇକି ଆମେ ଚାରିପଟି ସିଲେଇ ନେଇଯିବା। ଦେଖ ବହୁତ ସୁନ୍ଦର ଗୋଲେଇ ହେଇଛି। ଏମିତି ସାଇଜ୍ କରି ଗୋଲେଇ କରି ନେବେ। ଦେଖନ୍ତୁ ମୋର ଏବେ ଟୋଟାଲ୍ ପରେ ରାଉଣ୍ଡିଂ ବି ସିଲେଇ ହେଇଯାଇଛି। ଆମେ ଏବେ ଡାଟ୍ ଚିହ୍ନ ମାରିବା ଅଣ୍ଟାର। ଦେଖନ୍ତୁ ଅଣ୍ଟାର ଯେତେବେଳେ ଡାଟ୍ ଚିହ୍ନ ମାରୁଛନ୍ତି, 4 ଇଞ୍ଚ ଯେଉଁଠି ଥିବ ସେଇଠି ନେଇଯିବେ, କିମ୍ବା 5 ଇଞ୍ଚରେ ବି ନେଇପାରିବେ। ଏଇଟା ଆମର ମାପ। ଦେଖନ୍ତୁ ଯଦି ଉପରକୁ 4 ନେଲେ, ତଳକୁ ଯଦି 4 ନେଲେ, ଉପରେ ବି 4 ନେଇଯିବେ। ଏଇ 4 ସିଧାରେ ଏପଟରେ ବି ଏମିତି ସାଇଜ୍ କରିକି 4 ମାପ ଅନୁସାରେ ନେଇଯିବେ। ଏବେ ଏମିତି ସିଲେଇ ନେଇଯିବା। ତଳ ପଟରୁ ଧରିକି ଏମିତି ସିଲେଇ ନେଇଯିବେ, ଯେହେତୁ ଟିକେ ଡବଲ୍ ସିଟ୍ କରି ନେଇଯିବେ। ସାଙ୍ଗମାନେ, ମୋର କାଲିର ଭିଡ଼ିଓ ଅଛି ଶାଢ଼ୀର ଫଲ୍ କିପରି ଲାଗିବ, ନିହାତି ଭାବେ ସେ ଭିଡ଼ିଓଟି ଦେଖିନେବେ। ଏମିତି ଡବଲ୍ ପକାଇ ନେବେ। ଦେଖନ୍ତୁ ଡାଟ୍ ଚିହ୍ନଟି ଏମିତି ସାଇଜ୍ କରି ନେଇଯିବେ। ଏବେ ଆମର ଡାଟ୍ ସିଲେଇ ସରିଯାଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଡାଟ୍ ପଡ଼ିଯାଇଛି, କେଉଁଠି ବି ଜଣାପଡ଼ୁନାହିଁ। ଏବେ ସାଙ୍ଗମାନେ, ଆମେ ସାଙ୍ଗମାନେ ବଟମ୍ ପଟି ପାଇଁ ମୁଁ ରେଡ଼ି କରୁଛି। ଦେଖନ୍ତୁ 5 ଇଞ୍ଚ କି 6 ଇଞ୍ଚ ରଖି କପଡ଼ା କାଟି ନେବେ, ତାକୁ ଡବଲ୍ କରିନେବେ, ତଳ ପଟକୁ ଏମିତି ରଖିକି ସିଲେଇ କରିନେବେ। ବଟମ୍ ଯଦି ଲଗାଉଛନ୍ତି ବ୍ଲାଉଜ୍ର, ତାହେଲେ ଡାହାଣ ପଟକୁ ବଟମ୍ ପଟି ରହିବ, ବାଁ ପଟକୁ କାଜଘର ପଟି ରହିବ। ସେଥିପାଇଁ ଦେଖନ୍ତୁ ଏଇଟା ମୋର ଡାହାଣ ପଟକୁ ରହିବ। ଏଇଟା ବଟମ୍ ପାଇଁ ରେଡ଼ି ହେଉଛି। ଏମିତି କପଡ଼ା ରଖିକି ସାଇଜ୍ କରି ଉପରକୁ ଏମିତି ଫୋଲ୍ଡ କରି ନେଇଯିବେ। ଫୋଲ୍ଡ କରି ଦେଖନ୍ତୁ ଏମିତି ସିଲେଇଟା ନେଇଯିବେ। ଯେହେତୁ ଏଇଠି 2ଟା ସିଲେଇ ନେଇଯିବେ, ବଟମ୍ ଲାଗିବ। ଗୋଟେ ହାଫ୍ ଇଞ୍ଚର କି ବହୁତ ହାଫ୍ ଇଞ୍ଚର ବହୁତ କମ୍ ଗୋଟେ ସିଲେଇ ନେବେ। ତାପରେ ଯେଉଁ ସେକେଣ୍ଡ ସିଲେଇ ପକାଇବେ, ଟିକେ ସେଇଟା କମ୍ କମ୍ ଇଞ୍ଚ ଦେଖିକିରି ପକାଇ ନେବେ। ଦେଖନ୍ତୁ ଏଇଠି ଆମେ ଗୋଟେ ଡବଲ୍ ସିଲେଇ ନେଇଯିବା। ଏଇ ଯେଉଁ ଡବଲ୍ ସିଲେଇ ହାଫ୍ ଜଷ୍ଟ ଟିକେ ଛାଡ଼ିକିରି ଆମେ ସିଲେଇ ନେଇଯିବା, ଯେହେତୁ ଆମର ସେଇ ସିଧାରେ ଆମର ବଟମ୍ ଲାଗିବ। ଏବେ ଆମେ ସାଇଜ୍ କରି ଏବେ କାଟିଦେବା। କାଟି ସାରିଲା ପରେ ଆମେ କାଜ ଘର ପଟିଟା ଆମେ ଲଗେଇବା। ଦେଖନ୍ତୁ, ଏବେ ଏଇଟା ମୁଁ କାଜ ଘର ପଟିଟା ଲଗେଇ ଦେଇଛି। ତଳ ପଟକୁ କପଡ଼ା ରଖି ଲଗେଇ ନେବେ। ମୁଁ ଏଇଟାକୁ ଲଗେଇ ନେଇଯାଇଛି। ଦେଖନ୍ତୁ, ଲଗେଇ ସାରିଲା ପରେ ଆମେ ମଝି ପୋଜିସନ୍ଟା ଆମେ ତାକୁ ଜଏଣ୍ଟ କରି ପିନ୍ ମାରି ନେଇଯିବେ। ଯଦି ଆପଣଙ୍କ ପାଖରେ ପିନ୍ ନାହିଁ, ଏମିତି ସିଲେଇ କରି ନେଇଯିବେ। ଯେହେତୁ ମଝି ପୋଜିସନ୍ଟା ସିଲେଇ କରି ନେବେ, ତାହେଲେ ଆମର ସାଇଜ୍ରେ କପ୍ଟା ସାଇଜ୍ ଜାଗାରେ ରହିପାରିବ, ନହେଲେ ଅସୁବିଧା ହେବ, ସାଇଡ଼୍ ହେଇଯିବ କିମ୍ବା ତଳୁଆ ଉପଡ଼ା ବି ହେଇଯିବ। ସେଥିପାଇଁ ଆପଣମାନେ ଏମିତି ମଝି ସିଲେଇଟା ପକେଇକି ସିଲେଇ କରି ନେଇଯିବେ। ଯେଉଁଠି ଜଷ୍ଟ ଟିକେ ବଳକା କପଡ଼ା ରହିବ, ତାକୁ ସମାନ କରି କଟିଂ କରି ନେଇଯିବେ। ଦେଖନ୍ତୁ, ମୋର ସାଇଜ୍ କରି ମୋର ଏଇଟା ଆଗଟା ସରିଯାଇଛି। ଏଇ ଯେଉଁ ପଛଟା ଆମେ ସିଲେଇ କରି ରଖିଛ, ପଛଟାକୁ ଆଣି ତା ସାଙ୍ଗରେ ଜଏଣ୍ଟ କରି ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ଜଏଣ୍ଟ କରି ନେବା। ଆଉ ଏବେ କାନ୍ଧ ଜଏଣ୍ଟ କରି ନେବା। କାନ୍ଧ ଯେତେବେଳେ ଜଏଣ୍ଟ କରାଉଛନ୍ତି, 1 ଇଞ୍ଚରେ ଏମିତି ଜଏଣ୍ଟ କରି ନେଇଯିବେ। ଆପଣମାନେ ଇଞ୍ଚି ଟେପ୍ ବ୍ୟବହାର କରିପାରିବେ। ମୁଁ ଏଇଟା 1 ଇଞ୍ଚର ନେଇଯାଉଛି। ତାପରେ ଏମିତି ସିଲେଇ ନେଇଯିବା। ଡବଲ୍ କରି ସିଲେଇ ନେଇଯିବେ। ମୁଁ ଡବଲ୍ କରି ସିଲେଇ ନେଇଯାଇଛି। ଜଷ୍ଟ ଟିକେ ଟିକେ କଟିଂ କରି ବାହାର କରି ନେଇଯିବା, କାହିଁକିନା ଛୋଟ ବଡ଼ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ହାତଟା ସେପ୍ କରି ରଖି ନେଇଯାଇଥିଲି, ଅସ୍ତ୍ର ଦେଇକି ସିଲେଇ କରି ରଖିଛି। ଆପଣମାନେ ସିଲେଇ କରି ନେଇଯିବେ। ଏମିତି ଆମେ ଦେଖନ୍ତୁ, ଟିକେ ଜଷ୍ଟ କଟିଂ କରିଦେଇକି କାନ୍ଧର ଯେଉଁ ଜଏଣ୍ଟଟା ଅଛି, ସେ କଟିଂଟା କାନ୍ଧ ଜଏଣ୍ଟ ଉପରେ ରଖି ନେଇଯିବା। ରଖିକିରି ଏମିତି ଭାବରେ ସିଲେଇ କରି ନେବା। ଧୀରେ ଧୀରେ ସାଇଜ୍ ସାଇଜ୍ କରିକି ଏମିତି ରାଉଣ୍ଡିଂ କରି ବୁଲେଇ ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଆମେ ଟିକେ ଡବଲ୍ କରି ନେଇଯିବା। ଏଇଟା ଦେଖନ୍ତୁ, ସରିଯାଇଛି। ଏଇଟା ଟିକେ ଜଷ୍ଟ ଡବଲ୍ କରି ନେଇଯିବା, ନହେଲେ ଖୋଲିଯିବାର ସମ୍ଭାବନା ଅଛି ଗୋଟେ ସିଲେଇରେ। ଏଇଟା ନୂଆ ବ୍ଲାଉଜ୍ ପ୍ରସ୍ତୁତ ହେଉଛି, ସେଥିପାଇଁ ଆମେ ନୂଆ ଭାବରେ ସିଲେଇ କରି ନେବା ଡବଲଟା। ଦେଖନ୍ତୁ, ହାତ ଆମର ଭଲ ଭାବରେ ଲାଗିଯାଇଛି। ଏଇଟା 2ଟା ହାତ ଆମର ଲାଗିଯାଇଛି। ଦେଖନ୍ତୁ, ଆମେ ଯଦି ପୁରୁଣା ମାପରେ ଗୋଟେ ବ୍ଲାଉଜର ମାପଟା ନେବା, କିପରି ନେବେ? ଦେଖନ୍ତୁ, ପୁରୁଣା ବ୍ଲାଉଜଟା ଏମିତି ସାଇଜ୍ କରି ଉପରେ ରଖି ନେବେ। ଉପରେ ରଖି ନେଇକରି ଆମେ ତା'ର ସାଇଡ଼୍ଟାକୁ ପୁରା ସମାନ ଭାବେ କରି ନେଇଯିବା। ଦେଖନ୍ତୁ, ମୁଁ ଏଇଟା ପୁରା ସମାନ ଭାବେ କରି ନେଇଯାଇଛି। ସମାନ ଭାବେ କରି ନେଇ ସାରିଲା ପରେ ଦେଖନ୍ତୁ, ଏମିତି ସାଇଜ୍ ସାଇଜ୍ କରି ଗାର ଦେଇଦେବେ। ଯେହେତୁ ସେ ପୁରୁଣା ବ୍ଲାଉଜ୍ ମାପରେ କରିବା ପାଇଁ ଯଦି ଚାହୁଁଛନ୍ତି, ଏମିତି ଭାବେ ହିଁ କରନ୍ତୁ। ବ୍ଲାଉଜକୁ ନୂଆ ବ୍ଲାଉଜ୍ ଉପରେ ପକାଇ ନେବେ, ପୁରୁଣା ବ୍ଲାଉଜଟାକୁ ଉପରେ ରଖିନେବେ। ରଖିକି ସମାନ କରି ହାତ ଲେବୁଲରୁ ଏମିତି ସିଲେଇ କରେଇ ନେବେ। ମାର୍କିଂ ଦେଇଦେବେ, ମାର୍କିଂ ପରେ ସିଲେଇ କରେଇବେ। ଦେଖନ୍ତୁ, ମୁଁ ମାର୍କିଂ ଦେଲି, ମାର୍କିଂ ପରେ ଏବେ ସିଲେଇ ନେଉଛି। ଦେଖ, ଦୁଇ ପଟରେ ମୋର ସରିଗଲା। ଯେତେବେଳେ ସରିଗଲା, ଆମେ ଦେଖନ୍ତୁ, ଏଇ ମଝି ପଟିଲଟା ଆମେ ଯେଉଁ ଦେଇଥିଲୁ ସିଲେଇ, ତାକୁ ଏବେ ଏବେ ଖୋଲେଇ ନେଇଯିବା। ଖୋଲେଇ ନେଇ ସାରିଲା ପରେ ଟୋଟାଲ୍ ଭାବରେ ଆମର ଫିଟିଂ ସରିଯାଇଛି। ଆମର ଯେଉଁ ଭି ପଟି ଅଛି, ଭି ପଟି ଆମେ ମାପିକି ନେଇଯିବା। ପୁରୁଣା ବ୍ଲାଉଜର ମାପ ଯେତିକି ଥିବ, ସେଇ ଅନୁସାରେ ରଖିକିରି ଆମେ ସିଲେଇ କରି ନେଇଯିବା। ଦେଖନ୍ତୁ, ମୁଁ ମାର୍କିଂ ଦେଇଦେଲି, ମାର୍କିଂ ଅନୁସାରେ ତାକୁ ସିଲେଇକି ମୋଡ଼ିଦେବି। ମାର୍କିଂ ଅନୁସାରେ ସିଲେଇ ନେଇକି ଏବେ ମୋଡ଼ି ନେଇଯିବା। ଯାହାର ଯେତେ ଥିବ, ଆଗ ପଟିଲି ହୁକ ପଟିଲଟା ଆମର ଯେତିକି ଥିବ, ସେଇ ଅନୁସାରେ ନେଇଯିବେ। ଏମିତି ହିଁ ମାପିକି ନେଇ ନେଇଯିବେ। ଭି ପଟିଟା ତଳ ଆମେ ସାଇଜ୍ କରି ସିଲେଇ କରି ନେଇଯିବା। ଆପଣମାନେ ଯଦି ସିଲେଇଟା ରଖିପାରିବେ, ନହେଲେ ସିଲେଇ ଖୋଲିକିରି ହାତ ସିଲେଇ ବି ନେଇଯାଇପାରିବେ। ଦେଖ, ଏମିତି ହିଁ ମାପି ନେଇଯିବା। ଆଉ ଗୋଟେ ପଟ ଏମିତି ସମାନ ଭାବେ, ସମାନ ଭାବରେ ମାପିକିରି ଏମିତି ସିଲେଇ ନେଇଯିବେ। ଉପର ଭାଗରୁ ତଳ ଭାଗ ପୁରା ସମାନ ଥିବ, ସମାନ କରିକିରି ହିଁ କାଟି ନେବେ, ନହେଲେ ଏମିତି କାଟିବେନି, ଅସୁବିଧା ହେଇଯିବ, ଛୋଟ ବଡ଼ ହେଇଯିବ। ସେଇ ଭାବେ ସମାନ କରିବେ। ଆଗେ ପୁରୁଣା ବ୍ଲାଉଜର ଆଗ ମାପ ନେବେ, ତାପରେ ବ୍ଲାଉଜର ମାପଟା ଆଗ ପଟିଲରୁ ଏ ପଟିଲଟା ସମାନ କରିବେ, କରିକିରି ହିଁ ସିଲେଇ ନେଇଯିବେ। ଦେଖ, ଭି ପଟିଟା ମୋର ଏମିତି ମେସିନ୍ ସିଲେଇ ପକାଇ ନେଲି। ଆପଣମାନେ ଯଦି ଚାହିଁବେ, ମେସିନ୍ ସିଲେଇ ପକାଇବେ, ନହେଲେ ହାତରେ ବି ତୁରପାଇ କରେଇ ନେବେ। ମୁଁ ଏମିତି ମେସିନ୍ ସିଲେଇ ପକାଇ ନେଲି। ଫିଟିଂଟା ତ ମୋର ଅଲରେଡ଼ି ହେଇଯାଇଛି। ବେକ ପଟିଲ କିପରି ହେବ, ସେଇଟା ନିହାତି ଭାବେ ଦେଖିବେ। ଦେଖନ୍ତୁ, ହାତ ତଳ ଫିଟିଂଟା ପୁରା ଭଲ ଭାବରେ ହେଇଯାଇଛି, ସମାନ ଅଛି। ଦେଖ, ଏଇଟା ଆମର ସରିଯାଇଛି। ଆମେ ଏବେ ବେକ ପଟିଲ ପାଇଁ 2 ଇଞ୍ଚର ନେଇଯିବା ଅସ୍ତ୍ର କପଡ଼ା, ତାକୁ ଏମିତି ଫୋଲ୍ଡିଂ କରି 1 ଇଞ୍ଚର ହେଇଯିବ। 1 ଇଞ୍ଚର ପରେ ଏମିତି ସାଇଜ୍ କରି ସିଲେଇ ନେଇଯିବେ। ସିଲେଇ ନେଇ ସାରିଲା ପରେ ପୁରା ଲଙ୍ଗ୍ ସିଲେଇ ହେବ, ମାପ ଅନୁସାରେ ଟିକେ ନେଇଯିବେ, ନେଇକି ଲଙ୍ଗ୍ ସିଲେଇ କରି ନେବେ। ଦେଖନ୍ତୁ ଏବେ ଲଙ୍ଗ୍ ସିଲେଇଟା କରୁଛି। ଏବେ ଆମର ସରିଗଲାଣି। ଦେଖନ୍ତୁ ବ୍ଲାଉଜ୍ର ଉପର ପଟରେ ଏମିତି ରଖିନେବେ, ଅସ୍ତ୍ରଟା ସାଇଜ୍ ସାଇଜ୍ କରିକି ସିଲେଇ କରି ନେବେ। ଦେଖନ୍ତୁ ବ୍ଲାଉଜ୍ର ମାନେ ସୋଲଟା ପଟ ପଟକୁ ରଖିବେ, ରଖିକି ଏମିତି ସିଲେଇ କରାଇବେ। ପୁରା ସାଇଡ଼୍ରେ ହିଁ ସିଲେଇ ପକାଇ ନେବେ। ଏମିତି ମୁଁ ସାଇଡ଼୍ରେ ପକାଇ ପକାଇ ନେଇଛି। ଏମିତି ସମାନ କରି ଧରି ନେବେ। ସମାନ କରି ଧରି ନେଇକରି ବେକ ପଟେଲଟା ଲଗାଇବେ। ଦେଖନ୍ତୁ ବେକ ପଟେଲ ଏବେ ଆମର ସରି ଆସିଲାଣି। ଦେଖନ୍ତୁ ଲାଷ୍ଟ ହେଇଗଲାଣି। ଏମିତି ସାଇଜ୍ ସାଇଜ୍ କରି ସିଲେଇ ନେଇଯିବେ। ଏମିତି ହାତ ଚଲେଇ ଚଲେଇକି ନେବେ। ହାତ ଚଲେଇ ଚଲେଇ ନେଲେ ପୁରା ସାଇଜ୍ରେ ହିଁ ବସିବ। ଏଇଟା ଦେଖନ୍ତୁ ସରିଗଲା। ସରିଗଲା ପରେ ଏମିତି ସାଇଜ୍ କରି କାଟି ନେଇଯିବା। କାଟି ନେଇ ସାରିଲା ପରେ ଆମେ ଉପରେ ଗୋଟେ ଏମିତି ସିଲେଇ ପକାଇ ନେବା, କାହିଁକି ନା ଫିନିସିଂ ଆମର ଆସିବ। ବେକ ପଟେଲଟା ଯେତେବେଳେ ବସାଉଛନ୍ତି ପୁରା ସାଇଜ୍ କରି ହିଁ ବସିବେ। ଦେଖନ୍ତୁ ଏଇଭଳି ଭାବରେ ଉପରେ ପଟକୁ ଏମିତି ରଖିକି ସିଲେଇ ନେଇଯିବେ। ପୁରା ସୁନ୍ଦର ଭାବରେ ସିଲେଇଟା ହେଇଯାଇଛି। ଏବେ ସାଙ୍ଗମାନେ ଦେଖନ୍ତୁ ଉପର ପଟରେ ଗୋଟେ ଏମିତି ସିଲେଇ ନେଇଯିବା। ଅସ୍ତ୍ରଟା ଯେଉଁ ଆମର ବେକ ପଟେଲ ଯେଉଁ ଲାଗିଛି, ବେକ ପଟେଲଟାକୁ ତଳକୁ ସମାନ କରି ନେଇକି ଉପର ପଟେ ଏମିତି ଗୋଟେ ଲଙ୍ଗ୍ ସିଲେଇ ନେଇଯିବା। ଯେହେତୁ ପୁରା ସାଇଜ୍ କରି ବେକ ପଟେଲଟା ବସିକି ରହିବ, ତଳକୁ କପଡ଼ାଟା ପଳେଇବ, ଉପର ପଟକୁ ଆସିବନି। ବ୍ଲାଉଜ୍ ଉପରକୁ କେବେ ଚଢ଼ିକି ରହିବନି, ତଳକୁ ହିଁ ସବୁବେଳେ ରହିଯିବ। ସେଥିପାଇଁ ଆମେ ଉପରେ ଗୋଟେ ନିହାତି ଭାବେ ସିଲେଇଟା ପକାଇ ନେବା। ଯଦି ସିଲେଇଟା ନ ପକାଉଛନ୍ତି ବ୍ଲାଉଜ୍ର ବେକ ପଟେଲଟା ଭଲ ଭାବରେ ବସିକି ରହିବ ନାହିଁ। ଉପରେ ଯଦି ସିଲେଇଟା ପକାଉଛନ୍ତି ନିହାତି ଭାବେ ଭଲ ଭାବରେ ଫିନିସିଂ ଆସିବ, ବେକ ପଟେଲଟା ପୁରା ସାଇଜ୍ ହେଇ ବସିଯିବ। ଏମିତି ହିଁ ଉପରେ ଗୋଟେ ସିଲେଇ ନିଅନ୍ତୁ। ଏବେ ଆମେ କ'ଣ କରିବା, ସିଲେଇଟା ସରିଗଲା। ଏବେ ଯେଉଁ ଏଇ ଯେଉଁ ବେକ ପଟେଲଟା ଲାଗିଛି, ବେକ ପଟେଲ ତଳକୁ କରିକି ଆମେ ସିଲେଇ କରି ନେଇଯିବା। ଯେଉଁମାନଙ୍କର ଦେଖନ୍ତୁ ହାତ ସିଲେଇ କରିବାର ଅଛି, ଆକୁ ହାତରେ ସିଲେଇ କରି ନେବେ। ମୁଁ ଏଇଟା ମେସିନ୍ ସିଲେଇ ପକାଇ ନେଇଯାଉଛି। ଏମିତି ମେସିନ୍ ସିଲେଇ ପକାଇକି ବି ହାତ ସିଲେଇ କରି ନେଇକି ଖୋଲେଇ ପାରିବେ ପଛରେ। ଦେଖ ଏମିତି ସାଇଜ୍ କରି ସମାନ କରି ଧରି ନେଇଯିବା, ଯେହେତୁ ପୁରା ତଳକୁ ପଳେଇଯିବ, ବେକ ପଟେଲଟା ଉପରକୁ ଉଠିକି ରହିବ ନାହିଁ। ସେଥିପାଇଁ ଏଇଟା ପୁରା ସିଲେଇଟା ପୁରା ଭଲ ଭାବରେ ବସେଇକି ନେବେ। ଦେଖ ସାଙ୍ଗମାନେ ଏମିତି ଲାଷ୍ଟ ହେଇ ଆସିଲାଣି। ପୁରା ଏମିତି ଧୀରେ ଧୀରେ ସାଇଜ୍ କରି ନେଇଯିବେ। ବେକ ପଟେଲଟା ପୁରା ତଳକୁ ଆସିବେ। ଆପଣମାନେ ଦେଖିପାରୁଥିବେ ଏଇଟା ଅଣ୍ଟା ଚାଲିଛି। ଦେଖନ୍ତୁ ଅଣ୍ଟା ପଟେଲଟା ଭାବରେ ଏମିତି ସାଇଜ୍ କରିକି ନେବେ। ସମାନ ସମାନ କରିକି ନେଲେ ବେକ ପଟେଲ ପୁରା ସାଇଜ୍ ଭାବେ ତଳକୁ ପଳେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫିଟିଂଟା ଲାଗୁଛି। ଆଶା କରୁଛି ଭିଡ଼ିଓରେ ତ ବହୁତ ଭଲ ଲାଗିଥିବ। ନିହାତି ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ ଲାଇକ୍ ନିହାତି କରି ନେଇଯିବେ ସାଙ୍ଗମାନେ। ମୋର ତ ଭିଡ଼ିଓଟି ସରିଗଲାଣି। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରିବେ ନିହାତି। ତାପରେ ଭିଡ଼ିଓଟି ଆସୁଛି, ଫଲ୍ କିପରି ଲାଗୁଛି ସେଇଟା ଭଲ ଭାବରେ ଦେଖିନେବେ ସାଙ୍ଗମାନେ। ରହୁଛି, ବାଏ ବାଏ।